स्पॉन्सर सच्ची सहेली महिलांको औषध और टॉनिक। नमस्कार सतेज सकाल रो खबर कागज पृष्ठारु स्वागत करछि मु चिन्मय नेति समस्तंकु सतेज भरा नमस्कार चिन्मय आगुक मध्य जेमति प्रतिदिन हम आलोचना करू विभिन्न खबर कागज कोन सब प्रमुख खबर रहिछ हमर रिपोर्टर माने मध्य जोडी भंती सेमती आज मध्य अनेक गुड़े प्रमुख खबर रही से विषय में कमलाकांत टिके कहिदबा जे प्रथम खबर हिसाब से आम जाऊे शिक्षा विभाग पर 1,00,000 कोटी रु अधिक व्यापराध यह हूँ ऐतिहासिक निष्पत्ति केन्द्र शिक्षा मंत्री कहते या उपर आलोचना करने यह सहित रही गतिशक्ति को शक्ति बजेट 2022-23 25 वर्ष पर ब्लू प्रिंट प्रस्तुत करते केन्द्र सरकार तापर आलोचना करने लोकाभिमुखी प्रगतिशील बजेट प्रधानमंत्री कहते 80,00,000 घर पर 48,000 कोटी प्रधानमंत्री आवास योजना पर ये व्यवराद कर एक गुरुत्वपूर्ण प्रसंग एवं यह सहित रही पाठ पढ़ा भी डिजिटल हेब एथर ये आउ एक खबर रही सहित रही पवित्रता हर पंचतीर्थ कुंभ मेलार खोजा पड़े सबुठी आवर्जना रही ये बाबद आलोचना करवा खंडगिर भुवनेश्वर खबर रही है यह सहित रही महानदी गर्भरी चाष जमी सतोटी गाँव चाषी गणुंट खजणा यह सहित रही धान किणुना मिलर एवं मिलर किणुनी धान जिलापा फेराद होती चाषी बाबद आलोचना करने गुड़े प्रसंग रही कितु जदि मुख्य खबर हिसाब से देखा जेहेतु गत काली बजेट जा समस्त मनरे बजेट को लेकिन अनेक प्रकार मान गोटे आशा रही बजेट कौन लोक आसब जहाँ आम विस्तृत भाव में आलोचना करूँ कमलाकांत कोविड काल चिन्मय बहुत चैलेंजिंग थिला किंतु जब देखा शिक्षा विभाग एटा ऐतिहासिक बजेट केन्द्र शिक्षा मंत्री धर्मेन्द्र प्रधान यहाँ स्वागत करिसंती शिक्षा विभाग 1,00,000 कोटी अधिक व्यवराद को ऐतिहासिक निष्पत्ति केन्द्रमंत्री मोदी सरकार यह ऐतिहासिक निष्पत्ति एथर पाठ पढ़ा भी डिजिटल शिक्षा विभाग किभली भाव ऐतिहासिक बजेट एटा बोली केन्द्रमंत्री धर्मेन्द्र प्रधान कहते अधिक आलोचना करवा आम पश्चिम ओडिशा ब्यूरो हेड सुरेंद्र बारिक रही सुरेंद्र जदि देखा कोविड काल में निवरे चैलेंजिंग बजेट किंतु जब देखा खास कर शिक्षा विभाग को निहाती भाव ऐतिहासिक बजेट बोली केन्द्र शिक्षा मंत्री और विभिन्न महल यहाँ स्वागत कर निश्चित भाव कमलाकांत जदि आम गत आर्थिक वर्ष कथ कह पाखापाखि शिक्षा विभाग को 93,000 कोटी टंका एलोकेशन करा किंतु चलित वर्ष जो गत काली जो बजेट पेश कर अर्थमंत्री 104,000 कोटी टंका गोटे एलोकेशन कर तो निश्चित भाव विभिन्न वर्गर लोक मैंने स्वागत करेतु शिक्षा विभाग प्रथम थर पर 100,00,000 कोटी अधिक टंका व्यवराद करें निजे शिक्षामंत्री ट्वीट कर अर्थमंत्री को धन्यवाद जनई सहित प्रधानमंत्री कहे धन्यवाद जनई कि गत काली जिते बजेट पेश कलापर अर्गस विभिन्न वर्गर लोकंर प्रतिका नहीं था से आईएम कथा कहतु कि विभिन्न यूनिभर्सीटर जो शिक्षाविद मैंने अच्छा से केन्द्र सरकार के निष्पत्ति को स्वागत करेतु बर्तमान कोरोना काल चली तो शिक्षा विभाग पर गोटे चैलेंजिंग चैलेंज होता से बर्तमान केन्द्र सरकार गोटे निष्पत्ति गोटे ऐतिहासिक निष्पत्ति जेहेतु बर्तमान डिजिटल यूनिभर्सीटी प्रतिष्ठा हे ता सहित वन क्लास वन टीवी चैनल तो देश में पाखापाखि 200 टीवी चैनल लॉन्च हे विभिन्न आंचलिक भाषा रे ताको शिक्षा प्रदान करा जीवो निश्चित भाव एटा कोण देशर कोण अनुकोण छात्र मैंने बर्तमान जो कोरोना काल अनेक लोक वंचित होते टीवी चैनल माध्यम से निश्चित भाव से सुविधा पाए आशा रखते सुरेन्द्र जो देखा आंचलिक भाषा शिक्षा को गुरुत्व दि जाऊँगी सहित आज युग सहित समय किभली भाव में भारत शिक्षानी बदली पार तापर मैं गुरुत्व दि जाऊँगी डिजिटल शिक्षा को गुरुत्व दि जाऊँगी निश्चित भाव ता सहित गोटे गोटे बड़ निष्पत्ति जो फॉरेन यूनिवर्सिटी मैंने अच्छा से मैंने देश में पाठ पढ़े पारे से केन्द्र सरकार निष्पत्ति या सहित डिजिटल को ही बेसी गुरुत्व दि जाऊँगी मैंने जेहतु डिजिटल इंडिया रही जिते मोदी 2014 में गोटे स्वप्न देखते डिजिटल इंडिया बर्तमान शिक्षा विभाग को हमें डिजिटल करने केन्द्र सरकार निष्पत्ति जद्वारा कि आगामी दिन में जो छात्र छात्री मैंने अच्छा से सुविधा पाई जहाँ आशा प्रकाश कर सुरेन्द्र बारिक बहुत बहुत धन्यवाद आम पश्चिम ओडिशा ब्यूरो चीफ रही अधिक आलोचना करते कि भाव में बजेट शिक्षा को अधिक गुरुत्व दि जाए
बिल्कुल भाव में कमलाकांत या सहित रही पूरा बजेट उपरि आलोचना करवा ये आज खबरकगज प्रत्येक खबरकगज प्रमुख खबर हिसाब से दि जाइए और गत काली प्रधानमंत्री एक ये बजेट हूँ लोकाभिमुखी प्रगतिशील बजेट जहाँ को लेकर आम आलोचना करवा आम सहित जोड़ी होती दिल्ली आम प्रतिनिधि गगन विश्वाल जोड़ी होती गगन खासकर यदि चलित बर्षर बजेट को आम नजर को आणवा कौटि ना कौटि ये देशर भित्तिभूमि विकास रे अधिक सहायक हे कि देखो निश्चित भाव चिन्मयी सब वर्ग को एवं सब क्षेत्र को यदि दृष्टि देखिए तो निश्चित भाव बजेट आलोकेट कोरोना समय कोविड तृतीय लहर पर बढ़ी देखिए जो फिजिकल डेफिसिट को यदि आप देखिए बेसी डिफरेंस ना 40 लाख कोटी टंकार पाखापाखि बजेट होता बेले 32 लाख कोटी टंकार इनकम करेंगे और देखिए जनवरी मसरे गोटे हाएस्ट एमाउंट जीएसटी कलेक्शन होती जो कथा गत काली विभिन्न विशेषज्ञ मैंने मत प्रकाश करते तो निश्चित भाव खास करतनिधि कहते एजुकेशन कथा कहतु चाषी कथा कहतु डिफेन्स क्षेत्र कथा कहतु हेल्थ सेक्टर कथा कहतु एमती कौन सी वर्ग ना जोटा कि सरकार दृष्टि देना खास कर जो कोविड समय जो कथा आम गत काली बजेट पूर्व आलोचना करते जो इंडस्ट्रियल हब जो आम छोट छोट स्टार्टअप कथा कहतु एमएसएमई कथा कहतु से गोटे बड़ बोझ पड़ी कहीं टैक्स रिटर्न टैक्स रे गोटे बड़ रिलैक्सेशन दी जाइए जो कॉर्पोरेट टैक्स थिला कमाई दी जाइए तो निश्चित भाव कॉर्पोरेट जगत पर ये गोटे बड़ उपहार बोली कह जाए कहीं जो बजेट आसे से समस्त नजर थाए आम पाई कौन अच्छी साधारण वर्ग पाई कौन अच्छी कॉर्पोरेट जगत पाई कौन अच्छी इंडस्ट्रियल पाई कौन अच्छी तेणु समस्त को सुहेला भाया गोटे बजेट कि टैक्स लाभ समस्त नजर थी जेहेतु से चेंजेस ना तेणु टैक्स लाभ हूं तो आगामी दिन में चेंजेस ओवरऑल देखिए निश्चित भाव ये गोटे लोकाभिमुखी बजेट बोली कह जाए खास कर रेलवे क्षेत्र में कह कहीं आज रेलवे क्षेत्र में एक्चुअली क्यों क्यों प्रोजेक्ट को आलोकेट कर तार डिटेल आसो गत रेलमंत्री प्रेस मीट थी ओडिशा को गोटे हाएस्ट एमाउंट बजेट से गोटे ग्रीन सिग्नल देते तेरे क्यों क्यों क्षेत्र में बजेट आलोकेट कर तार सविशेष तथ्य आज आसीज तो निश्चित भाव जो कथा रेल मंत्री कथा कहतु एजुकेशन मंत्रालय कथा कहतु ट्राइबल मंत्रालय कथा कहतु आम नहीं विशेष टुडु प्रतिक्रिया बजेट पर तो निश्चित भाव गोटे सबु मंत्रालय प्रति कौटी कटनी छटनी होनी जो कथा से आशा करते जेहेतु कोविड तृतीय लहर चली तेणु हे तो आम बजेट आलोकेट किसी कमी जाए कहीं सरकार इनकम सोर्स कमी जाइए देखिए अनेक गुड़ी इंडस्ट्री बर्तमान कोलाप्स हो पड़ी तेणु ये भितर जो बजेट आसला तेणु निश्चित भाव देखिए सेनसेक्स निश्चित गगन ये तो थिला एमएसएमई सेक्टर कथा एवं कॉर्पोरेट सेक्टर कथा आपण देखंतु प्रधानमंत्री एक कथा मध्ये गत काली कहिसंती ये होची सबुठो गरीब कल्याण को अधिक गुरुत्व दिया जायछि ए बजेट रे जेमति कि आपण जानिचंती जे 80 लाख घर पई 48 हजार कोटी टंका मध्ये व्यवहार करा जायछि कोटना कोटी ये गरीब लोकंकु बेसी सुहाइबो देखो निश्चित भाव जो पक्का घर स्कीम जोड़ा खास कर गाँ गहले अधिक आवश्यक रही अनेक राज्य में करप्शन होड़शारे आम चित्र देखी आवास योजन कि चंचकता कराई तेणु ये सब सत्वे प्रधानमंत्री से स्कीम को पुणी थे फोकस कर एवं या सहित जो पुणी जो टारगेट थिला जो हर घर जल सेम मिशन को आगो को त्वरान्वित कराई पांचटी नदी संजोगकरण व्यवस्था कराई कृषि जोटा कि सबुठ मेन उत्स आम जी कह बजेट रिक्सटी 70% अर्निंग आसूच कृषि कृषि क्षेत्र को इम्पोर्टेंस दी जाइए खास कर जो मॉडर्न टेक्नोलॉजी कथा कह जो कीटनाशक सिंचन करने समय लगुला बर्तमान से ड्रोन व्यवहार करसार ड्रोन आम तैयारी तेणु इंडस्ट्री कथा कहतु डिफेन्स सेक्टर कथा कहतु हेल्थ सेक्टर कथा कहतु विभिन्न सेक्टर को आपने देखिए तेरे निश्चित भाव रिसर्च सेक्टर पर जो कथा कहले बजेट 25% शक्ति बिल्कुल गगन किंतु या भीतर आशा करबा जे ये संपूर्ण भाव रे जहां बजेट रे वर्तमान कुहा जाइछि बा बजेट रे जो भली भाव रे व्यय बरात करा जाइछि ये सब ग्राउंड रे ठीक भाव रे पहुंचबा दरकार आशा करबा ये सब देश को बा देशर अर्थनीति को अभिवृद्धि करबा रे अधिक टिके सहायक हो बहुत बहुत धन्यवाद गगन आपनकर तमाम सूचना पाई तबे चिन्मय परवर्ती खबर जो रहिछि पंचतीर्थ
ପବିତ୍ରତା ହରାଇଛି। ଏ କଥା ଆମେ ଏଇଥିପାଇଁ କହୁଛୁ କାରଣ ଖଣ୍ଡଗିରିରେ ଯେଉଁ ଯେତେବେଳେ ମେଳା ଆରମ୍ଭ ହୁଏ କୁମ୍ଭ ମେଳା ସେତେବେଳେ ଏ ପଞ୍ଚତୀର୍ଥ କଥା ସମସ୍ତେ ଜାଣିଥିବେ, କିନ୍ତୁ ତା ଅବସ୍ଥା ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକୁ ନେଇ ଖବରକାଗଜ ପ୍ରକାଶ ପାଇଛି ଯେ କେବଳ କୁମ୍ଭ ମେଳାରେ ଖୋଜା ପଡ଼େ କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ କିଭଳି ଭାବରେ ରହିଛି। ପାଞ୍ଚଟି କୁଣ୍ଡ ଯାହା ପଞ୍ଚତୀର୍ଥ ଭାବରେ ପରିଚିତ ହେଉଥିଲା, ଏଠାରେ ମୁନି ଋଷିମାନେ ସ୍ନାନବିଧି କରୁଥିଲେ, ସେଥିପାଇଁ ଆର ଗୋଟେ ସ୍ୱତନ୍ତ୍ର ମହତ୍ତ୍ୱ ଥିଲା, କିନ୍ତୁ ତା'ର ଅବସ୍ଥା କ'ଣ ଦେଖନ୍ତୁ। ତେବେ ଆଲୋଚନା କରିବା ଅଧିକ ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ ରହିଛନ୍ତି। ଚିନ୍ମୟୀ, ଯେମିତିକି ଆପଣ ବି ରିପୋର୍ଟିଂ କଲାବେଳେ କୁମ୍ଭମେଳା ବେଳେ ପଞ୍ଚତୀର୍ଥ କଥା ଶୁଣିଥିବେ, କିନ୍ତୁ ଅନ୍ୟ ସମୟରେ ତା'ର ଅବସ୍ଥା କେମିତି ଏହି ରିପୋର୍ଟ ହିଁ ନିହାତି ଭାବରେ ସ୍ପଷ୍ଟ କରିଦେଉଛି। ନିହାତି ଭାବେ କମଳାକାନ୍ତ, ଯଦି କହିବା ଖଣ୍ଡଗିରି ଉଦୟଗିରି କଥା ହଉ, ଦେଶରୁ ହଉ ବା ଦେଶ ବାହାରୁ ଲୋକମାନେ ଯେହେତୁ ଗୋଟେ ଭଲ ପର୍ଯ୍ୟଟନ କ୍ଷେତ୍ର, ସମସ୍ତେ ବୁଲିବା ପାଇଁ ଆସନ୍ତି, କିନ୍ତୁ ଏହାର ମଧ୍ୟ ପୁରୁଣା ଇତିହାସ ମଧ୍ୟ ରହିଛି। ପୂର୍ବରୁ ମୁନି ଋଷିମାନେ ଯେତେବେଳେ କୁମ୍ଭମେଳା ହୁଏ, ଖଣ୍ଡଗିରି ଯାତ୍ରା ହୁଏ, ସେତେବେଳେ ଏମାନେ ଆସନ୍ତି, ଏହି ପଞ୍ଚତୀର୍ଥରେ ସ୍ନାନ କରନ୍ତି। ଏହାର ମଧ୍ୟ ବିଶେଷତ୍ୱ ରହିଛି, ବହୁ ପୁରାତନ କାଳରୁ ଏହା ରହିଆସିଛି, କିନ୍ତୁ କେଉଁଠି ନା କେଉଁଠି ଏହାର ଯଦି କହିବା ଏହା ଏବେ ପୁରା ଅପରିଷ୍କାର ହୋଇକି ପଡ଼ିଛି, ଯେଉଁ ପାଣିକି ଏବେ ବ୍ୟବହାର ଉପଯୋଗୀ ନୁହଁ। ଏବେ ଯଦି କହିବା ପୂର୍ବ ବର୍ଷ କଥା ଯଦି ଆମେ ଦେଖୁଛେ, କୁମ୍ଭମେଳା ହେଉନଥିଲା ଏବଂ ଚଳିତ ବର୍ଷ ମଧ୍ୟ କୋଭିଡ୍ କଟକଣା ପାଇଁ ଏହାକୁ ବନ୍ଦ କରି ଦିଆଯାଇଛି। ୟାରି ଭିତରେ ଯଦି କହିବା ପଞ୍ଚ କୁଣ୍ଡ ଯେଉଁ ରହିଛି, ଏହା ମଧ୍ୟ ଏବେ ଅବ୍ୟବସ୍ଥା ଭିତରେ ପଡ଼ି ରହିଛି, କିନ୍ତୁ ଏହାକୁ ଏହା ଉପରେ ସରକାର ନିହାତି ଭାବରେ ଦୃଷ୍ଟି ଦେବା ଦରକାର, ଏବଂ ଯେହେତୁ ଏହା ସାରା ବିଶ୍ୱରେ ଆମକୁ ଖଣ୍ଡଗିରିକୁ ପ୍ରସିଦ୍ଧ କରାଯାଇଛି, ଏହା ଉପରେ ସରକାରଙ୍କର ନଜର ରହିବା ଦରକାର। କମଳାକାନ୍ତ, ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ କଟକଣା ପାଇଁ ଖଣ୍ଡଗିରି ମେଳା ତ ବନ୍ଦ ହୋଇଛି, ତ ଏଇଟା ବି ଗୋଟେ ସୁଯୋଗ ଯେ ଯଦି ବର୍ତ୍ତମାନ ମେଳାର ଆୟୋଜନ କରାଯାଉନି, ଏହାର ସଦୁପଯୋଗ କରାଯାଏ, ଯଦି ଏଇ ଯେଉଁ ଜଳାଶୟଗୁଡ଼ିକ ରହିଛି ବା ପଞ୍ଚତୀର୍ଥ ଯାହା କୁହାଯାଉଛି, ତାକୁ ଯଦି ସଜାଡ଼ିବାରେ ରାଜ୍ୟ ସରକାର ବା ବିଏମ୍ସି ପକ୍ଷରୁ କିଛି ପଦକ୍ଷେପ ନିଆଯାଆନ୍ତା, ତାହେଲେ ନିହାତି ଭାବରେ ଯାହାର ଏଇ ଯେଉଁ ସ୍ୱତନ୍ତ୍ରତା ନିହାତି ଭାବରେ ସେ ହରାନ୍ତାନି। ନିହାତି ଭାବରେ ବିଏମ୍ସି ତରଫରୁ ମଧ୍ୟ କହିବା ଦରକାର କି ବିଏମ୍ସି ତରଫରୁ ମଧ୍ୟ ତତ୍ପରତା ଦେଖାଇବା ଦରକାର, ଯେହେତୁ ଆମର ଯଦି କହିବା ଖଣ୍ଡଗିରିକୁ ସାରା ଦେଶରୁ ଯଦି କହିବା ମୁନି ଋଷିମାନେ ବହୁ ଦିନ ଅପେକ୍ଷା କରିଥାନ୍ତି କେତେବେଳେ କୁମ୍ଭମେଳା ହେବ ଏବଂ ସେମାନେ ଖଣ୍ଡଗିରି ଆସିବେ ଏବଂ ପୂଜା କରିବେ, ଏବଂ ଏହି ସ୍ନାନ ଯଦି ସ୍ନାନ କଥା କହିବା ସେମାନେ କେବଳ ଏହି ପଞ୍ଚକୁଣ୍ଡ ଉପରେ ନିର୍ଭର କରନ୍ତି, ତେଣୁକରି ଯେତେବେଳେ ଗୋଟେ ବର୍ଷ ସେମାନେ ଅପେକ୍ଷା କରିଥାନ୍ତି ଏହି ମେଳାକୁ, ଆଉ ମେଳା ଆସୁଛି କିନ୍ତୁ ଏ ବର୍ଷ କୋଭିଡ୍ ଭିତରେ ମେଳା ସେଭଳି ହେବନି, କିନ୍ତୁ ମୁନି ଋଷିମାନେ ଆସିବେ ନିଜର ପୂଜାପାଠ କରିବେ, ତେଣୁକରି କେଉଁଠି ନା କେଉଁଠି ବିଏମ୍ସି ଏହା ଉପରେ ତତ୍ପରତା ଦେଖାଇବା ଦରକାର, ଏବଂ ଏଇ ଯେଉଁ ପଞ୍ଚକୁଣ୍ଡ ଅଛି ଏହାକୁ ତୁରନ୍ତ ପରିଷ୍କାର କରିବା ଆବଶ୍ୟକତା ରହିଛି। କମଳାକାନ୍ତ, ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟୀ ସାହୁ ରହିଥିଲେ ଭୁବନେଶ୍ୱର ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ଖଣ୍ଡଗିରିରେ ଯେଉଁ ରହିଛି ପଞ୍ଚତୀର୍ଥ ରହିଛି ତା'ର ଅବସ୍ଥା ଆମେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆଗକୁ ମଧ୍ୟ ଖବର ଜାରି ରହିବ ଚିନ୍ମୟୀ, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ କମଳାକାନ୍ତ। ଆମେ ଅନେକ ଗୁଡ଼ିଏ ଖବରକାଗଜର ମୁଖ୍ୟ ଖବରଗୁଡ଼ିକକୁ ନେଇ ଆଲୋଚନା କରୁଛେ, ସେମିତି ଆଉ ଏକ ମୁଖ୍ୟ ଖବର ରହିଛି। ପୂର୍ବରୁ ମଧ୍ୟ ଏ ବାବଦରେ ଆମେ କହିସାରିଛେ ଯେ ମହାନଦୀ ଗର୍ଭରେ ବର୍ତ୍ତମାନ ଚାଷ ଜମି ରହିଛି, କିନ୍ତୁ 7ଟି ଗାଁର ଚାଷୀ ଖଜଣା ଦେଉଛନ୍ତି ସେ ଜମି ବାବଦକୁ, ଯେଉଁଠି ପୂର୍ବରୁ ସେମାନେ ଚାଷ କରୁଥିଲେ, ଚାଷ କରି ଯାହା ଦୁଇ ପଇସା ରୋଜଗାର କରୁଥିଲେ, ବର୍ତ୍ତମାନ ସେ ଚାଷ ଜମିଗୁଡ଼ିକ ମହାନଦୀ ଗର୍ଭରେ ଲୀନ ହୋଇସାରିଛି, କିନ୍ତୁ ତଥାପି ଚାଷୀମାନେ ବା 7ଟି ଗାଁର ଚାଷୀ, ଜଣେ କିମ୍ବା 2ଟି ଚାଷୀ ନୁହନ୍ତି, 7ଟି ଗାଁର ଚାଷୀ ବର୍ତ୍ତମାନ ସେ ଜମି ବାବଦକୁ ଖଜଣା ଦେଉଛନ୍ତି। ପୁରା ଘଟଣା କ'ଣ ବାବଦରେ ଜାଣିବା ପାଇଁ ଆମ ସହିତ ତାପସ ଯୋଡ଼ି ହେଉଛନ୍ତି, ଆମ ଜଗତସିଂହପୁର ରିପୋର୍ଟର। ତେବେ ତାପସ, ଇଏ କେତେ ବର୍ଷ ହେଲାଣି ଚାଷୀମାନେ ଏଇଭଳି ଭାବରେ ଖଜଣା ଦେଉଛନ୍ତି? ଦେଖନ୍ତୁ ଚିନ୍ମୟୀ, ଯେଭଳି ଭାବରେ ଆପଣ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, ଆମେ ପାଖାପାଖି କହିପାରିବା ଦୀର୍ଘ ଦିନ ହେବ ସେ ଯେଉଁ ରଘୁନାଥପୁର ଅନ୍ତର୍ଗତ 7ଟି ଗ୍ରାମ ରହିଛି, 7ଟି ଗ୍ରାମର ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ଦୀର୍ଘ ଦିନ ହେବ ଖଜଣା ଦେଉଥିଲେ ଏବଂ ସେଇ ଚାଷ ଜମିରେ ତାଙ୍କର ଚାଷ କାର୍ଯ୍ୟ କରୁଥିଲେ। ଆମେ କହିପାରିବା ଯେ ପ୍ରାକୃତିକ ବନ୍ୟା ଆସିଲା, ମହାନଦୀ ଗର୍ଭକୂଳରେ ଯେଉଁ ତାଙ୍କର ଚାଷ ଜମି ରହିଥିଲା ସେଇ ଚାଷ ଜମି ପ୍ରାକୃତିକ ବନ୍ୟାରେ ଧୀରେ ଧୀରେ ଅତଡ଼ା ଖାଇବାକୁ ଲାଗିଲା, ଯାହାଫଳରେ ଆମେ କହିପାରିବା ପାଖାପାଖି 75 ଭାଗ ଚାଷ ଜମି ବର୍ତ୍ତମାନ ମହାନଦୀ ଗର୍ଭରେ ବିଲୀନ ହେବାକୁ ବସିଲାଣି। କିନ୍ତୁ ସେମାନେ ତାଙ୍କର ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଜଳ ସମ୍ପଦ ବିଭାଗର ଅଧିକାରୀ ରହିଛନ୍ତି, ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେମାନେ କେହି ନା କେହି ତାଙ୍କ କଥା ଶୁଣୁନଥିବା ସେମାନେ ଗୋଟେପଟେ ଅଭିଯୋଗ କରିଛନ୍ତି, ଅନ୍ୟପଟେ ଆମେ କହିପାରିବା ସେ ଚାଷ ଜମିରୁ ଯାହା ବି ତାଙ୍କର ପରିବା ସେମାନେ ଉତ୍ପାଦିତ କରନ୍ତି ସେଇଥିରେ ସେ ଚାଷୀମାନେ ବର୍ଷକର ତାଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। ଅନ୍ୟପଟେ ଯେତେବେଳେ ପ୍ରାକୃତିକ ବନ୍ୟା ବିପର୍ଯ୍ୟୟ ଆସେ ସେହି ସମୟରେ ଯେଉଁ ଜଳ ସମ୍ପଦର ଅଧିକାରୀମାନେ ମହାନଦୀ ଗର୍ଭରେ ଯେଉଁ ଅତଡ଼ା ଖାଏ ତାହା ସେହି କଡ଼ରେ ପଥର ପ୍ୟାକିଂ କରିବା ପାଇଁ ଚାଷୀମାନେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ଯେଉଁ ସ୍ଥାନରେ
ପଥର ପ୍ୟାକିଂ କରାଯିବା କଥା ସେହି ସ୍ଥାନରେ ନ କରି ଅନ୍ୟ ଏକ ସ୍ଥାନରେ କରାଯାଉଥିବା ଚାଷୀମାନେ କହିଛନ୍ତି। କିନ୍ତୁ ଯେଉଁ ସ୍ଥାନରେ ଅତଡ଼ା ଖାଉଥିଲା ଆମେ କହିପାରିବା ଯେଉଁ ଚାଷ ଜମି ରହିଛି ପାଖାପାଖି 75% ଚାଷ ଜମି ଅତଡ଼ା ଖାଇବାକୁ ବସିଲାଣି ଏବଂ ଯେଉଁ ଚାଷୀମାନଙ୍କର ଯେଉଁ ଚାଷ ଜମି ଧୀରେ ଧୀରେ ମହାନଦୀ ଗର୍ଭରେ ବିଲୀନ ହେବାକୁ ବସିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଚାଷୀମାନେ ସେହି 7ଟି ଗ୍ରାମର ଯେଉଁ ଚାଷୀମାନେ ରହିଛନ୍ତି ସେହି ତାଙ୍କର ଚାଷ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖଞ୍ଜଣା ଦେଉଛନ୍ତି କିନ୍ତୁ ଚାଷ କରିପାରୁନାହାନ୍ତି। ଏଇଥିପାଇଁ କରିପାରୁନାହାନ୍ତି ଯେତେବେଳେ ବନ୍ୟା ଆସେ ଧୀରେ ଧୀରେ ତାଙ୍କର ଯେଉଁ ଚାଷ ଜମି ଅଛି ଧୀରେ ଧୀରେ ମହାନଦୀ ଗର୍ଭରେ ବିଲୀନ ହେବାକୁ ବସିଲାଣି ଯାହାଫଳରେ ଚାଷୀମାନେ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଯେଉଁ 7ଟି ଗ୍ରାମର ଚାଷୀମାନେ ରହିଛନ୍ତି ସେମାନେ ବାରମ୍ବାର ସ୍ଥାନୀୟ ଅଧିକାରୀ ଜଳସମ୍ପଦ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ତାଙ୍କ ଅଭିଯୋଗକୁ କେହି ଶୁଣୁନଥିବା ଗୋଟେ ପଟେ ସେମାନେ ଅଭିଯୋଗ କରିଛନ୍ତି। ତେବେ ତାପସ କଥା ହେଉଛି ଯେ ଯେତେବେଳେ ବନ୍ୟା ସମୟରେ ଇଏ ମହାନଦୀ ଯେତେବେଳେ କୂଳ ଖାଉଛି ବା ଚାଷ ଜମିଗୁଡ଼ିକ ଆଡ଼କୁ ମାଡ଼ି ଆସିଲାଣି, ଏଥିପାଇଁ ପୂର୍ବରୁ ପ୍ରତିକାର କ'ଣ ପାଇଁ କରାଗଲାନି? ଯେମିତିକି ଆମେ ଜାଣିଛେ ସେଠି ପଥର ବନ୍ଧ ନିର୍ମାଣ କରିବା ହେଉ କିମ୍ବା କୌଣସି ଯଦି ବିକଳ୍ପ ଥାଏ ଯେ ସେଠି କ'ଣ ନିର୍ମାଣ କରାଯାଇଥିଲେ ହୁଏତ କୂଳ ଖାଇନଥାନ୍ତା, ଲୋକଙ୍କ ଚାଷ ଜମି ଆଜି ବଞ୍ଚିଥାନ୍ତା, ଲୋକମାନେ ଚାଷ କରିଥାନ୍ତେ, ଗୁଜୁରାଣ ମେଣ୍ଟେଇଥାନ୍ତେ, କିନ୍ତୁ କାହିଁକି ସେ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ନିଆଗଲା ନାହିଁ? ଦେଖନ୍ତୁ ଚିନ୍ମୟ, ଆପଣ ଯେଉଁଭଳି ଭାବରେ କହୁଥିଲେ ଯଦି ଜଳସମ୍ପଦ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ବନ୍ୟା ଆସିଥିଲା ବନ୍ୟା ପୂର୍ବରୁ ସେମାନେ ଯଦି ମହାନଦୀର ଯେଉଁ ଅତଡ଼ା କଡ଼ରେ ଯଦି ପଥରର ପ୍ୟାକିଂ କରିଥାନ୍ତେ ତେବେ ଏଭଳି ଘଟଣା ଘଟିନଥାନ୍ତା। କାହିଁକିନା ଯେତେବେଳେ ଆପଣ ଜାଣିଥିବେ ଏଇ ରଘୁନାଥପୁର ଅନ୍ତର୍ଗତ ଆମେ ଯଦି ଅନ୍ୟ ପାର୍ଶ୍ୱ କଥା କହିବା ତାରପୁର ପିଙ୍ଗପୁର ବାଲିଘାଟ କଥା କହିବା ସେଠିକାର ମଧ୍ୟ ଗତ ବର୍ଷ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ବନ୍ୟା ଆସିଥିଲା ପାଖାପାଖି ନଦୀ ବନ୍ଧ କଡ଼କୁ ଅତଡ଼ା ଖାଇବାକୁ ବସିଥିଲା ଏବଂ ଘାଇ ମଧ୍ୟ ହେବାକୁ ବସିଥିଲା। ଆମେ ଗୋଟେ କଥା କହିପାରିବା ଯେତେବେଳେ ବନ୍ୟା ଆସେ ସେହି ସମୟରେ ପ୍ରଶାସନର ଆଖି ଖୋଲେ, କିନ୍ତୁ ଅନ୍ୟ ସମୟରେ ଯଦି ତାହାର ପ୍ରତିକାର କରାଯାଇପାରନ୍ତା କିମ୍ବା ଯେତେବେଳେ ନଈରେ ବଢ଼ି ପାଣି ନଥାଏ ସେହି ସମୟରେ ମହାନଦୀର ଯେଉଁ ଅତଡ଼ା କଳେ ଯଦି ପଥର ପ୍ୟାକିଂ କରାଯାଇପାରନ୍ତା ତେବେ ଏଭଳି ଘଟଣା ଦେଖିବାକୁ ମିଳନ୍ତା ନାହିଁ। ଚିନ୍ମୟୀ ବିଲକୁଲ ଭାବରେ ତାପସ, କିନ୍ତୁ କଥା ହେଉଛି ଯେ ଯଦି କୌଣସି ସ୍ଥାୟୀ ପ୍ରତିକାର କରାଯାଆନ୍ତା ହୁଏତ ଚାଷୀମାନେ ଆଜି ଏଭଳି ଅନ୍ତଶନ୍ତ ହେଉନଥାନ୍ତେ। ଆଉ ଯଦି ବର୍ତ୍ତମାନ ମହାନଦୀ ଗର୍ଭରେ ଲୀନ ହୋଇସାରିଛି ଚାଷ ଜମି କିନ୍ତୁ ଖଜଣା ଦେଉଛନ୍ତି, ଇଏ କେଉଁଠି ନା କେଉଁଠି ସରକାରଙ୍କ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ତମାମ ସୂଚନା ପାଇଁ। ନିହାତି, ଆମେ ଚାଷୀଙ୍କ କଥା ହିଁ ହେଉଥିଲେ ଚିନ୍ମୟ। ଏବେ ନୟାଗଡ଼ ଯିବା, କାରଣ ଖଣ୍ଡପଡ଼ାରୁ ଯାହା ଚିତ୍ର ଆସୁଛି ଯେ 7 ଦିନ ହେଲା ଚାଷୀଙ୍କ ଧାନ ସେମିତି ପଡ଼ିଛି, ମିଲର କିଣୁନାହାନ୍ତି, ଜିଲ୍ଲାପାଳଙ୍କୁ ଫେରା ଦେଇଛନ୍ତି, ତଥାପି ବି ବର୍ତ୍ତମାନ ସୁଦ୍ଧା ତାଙ୍କ ସମସ୍ୟାର ସମାଧାନ ଯାହା ହୋଇନି ଯାହା ଖବରକାଗଜ ପ୍ରକାଶ କରିଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ନୟାଗଡ଼ ପ୍ରତିନିଧି ଶିବରାମ ରହିଛନ୍ତି। ଶିବରାମ, ଯାହା ଖବରକାଗଜରେ ପ୍ରକାଶ ପାଇଛି ଯେ 7 ଦିନ ଧରି ଧାନ ସେମିତି ପଡ଼ି ରହିଛି, ବର୍ତ୍ତମାନ ସୁଦ୍ଧା ଚାଷୀଙ୍କର ସମସ୍ୟାର ସମାଧାନ ହେଲାଣି? ନିଶ୍ଚିତ ଭାବେ କମଳାକାନ୍ତ, ନୟାଗଡ଼ ଜିଲ୍ଲା ହେଉଛି କୃଷି ମନ୍ତ୍ରୀଙ୍କ ଜିଲ୍ଲା, କିନ୍ତୁ କୃଷି ମନ୍ତ୍ରୀଙ୍କ ଜିଲ୍ଲାକୁ ମଧ୍ୟ କୃଷକଙ୍କର ଏଇ ଯୋଉ ଦୁର୍ଦ୍ଦଶା ନିଶ୍ଚିତ ଭାବରେ ଗୋଟେ ଅସହ୍ୟ ହେଇ ପଡିଛି କହିବା, କାରଣ ନୟାଗଡ଼ରେ ଯୋଉଭଳି ଭାବରେ ମଣ୍ଡି ଆଜି ପର୍ଯ୍ୟନ୍ତ ମାନେ ଆନୁଷ୍ଠାନିକ ଭାବେ ଯେହେତୁ ଜିଲ୍ଲାପାଳ January 7 ମଣ୍ଡି ଉଦ୍ଘାଟନ କରିଥିଲେ, କିନ୍ତୁ ଗୋଟେ ମାସ ପୂର୍ବକୁ ବସିଲାଣି ଏପର୍ଯ୍ୟନ୍ତ ଜିଲ୍ଲାର ପ୍ରାୟ ଅଧିକାଂଶ ଜାଗାରେ ଯୋଉ ଚାଷୀମାନେ ମଣ୍ଡିରେ ଧାନ ରଖିଛନ୍ତି କିନ୍ତୁ ସେମାନଙ୍କର ଧାନ ଉଠିପାରୁନି। ଏବଂ ଏଇ ଯୋଉ ଖବରଟି ପ୍ରକାଶ ପାଇଛି ଯେ ନୟାଗଡ଼ ଜିଲ୍ଲାର ଯୋଉ ଖଣ୍ଡପଡ଼ା ବ୍ଲକରେ ଯୋଉ ଖବରଟି ପ୍ରକାଶ ପାଇଛି ଯେ 7 ଦିନ ହେଲା ଯୋଉ ମଣ୍ଡିରେ ଧାନ ରଖିକି ଚାଷୀମାନେ ଅପେକ୍ଷା କରି ରହିଛନ୍ତି କିନ୍ତୁ ମିଲର ଯାଉନାହାନ୍ତି, ମିଲରଙ୍କର ଯୋଉଭଳି ଭାବରେ ଜିଦ୍ ରହିଛି ଯେ ପ୍ରତି କ୍ୱିଣ୍ଟାଲ ପିଛା 10 କିଲୋ ଧାନ ନ କାଟିଲେ ମୁଁ ମଣ୍ଡିରୁ ଧାନ ଉଠେଇବେ ନାହିଁ, ମିଲର ସଂଘ ଗୋଟେ ଜିଦ୍ ଧରିଛି ଏବଂ ଜିଲ୍ଲାର ଯୋଉଠି 10 କିଲୋ ଧାନ କଟନି ଛଟନି ପାଇଁ ଚାଷୀ ରାଜି ହେଉଛନ୍ତି ସେଇ ଜାଗାରୁ କେବଳ ଧାନ ଉଠିପାରୁଛି, କିନ୍ତୁ ଯୋଉ ଜାଗାରେ ମିଲର ଏଇ ଯୋଉ ଧାନ ଉଠାଉନାହାନ୍ତି ତାର ମୁଖ୍ୟ ପ୍ରସଙ୍ଗ ହେଲା ଯେ ଚାଷୀମାନେ ଯୋଉଠି କଟନି ଛଟନି ପାଇଁ ରାଜି ହେଉନାହାନ୍ତି ବା ଯୋଉ 10% ଧାନ କାଟିବା ପାଇଁ ଯୋଉ ମିଲର ମାନେ ଯୋଉ ଜିଦ୍ ଧରିଛନ୍ତି ଏବଂ ତାଙ୍କୁ ପ୍ରଶାସନ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଏ ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଏଇ ଯୋଉ ଭଳି ଭାବରେ 7 ଦିନ ହେଲା ଖଣ୍ଡପଡ଼ା ବ୍ଲକରେ ଦେଖିବା ଯେ 50ରୁ ଅଧିକ ଚାଷୀ ନୟାଗଡ଼ ଜିଲ୍ଲାପାଳଙ୍କୁ ଯେତେବେଳେ ଫେରାଦ ହୋଇଛନ୍ତି ତ ଏତେ ପର୍ଯ୍ୟନ୍ତ କାହିଁକି ଗଲା? କାରଣ 7 ଦିନ ଗୋଟେ ଛୋଟିଆ ସମୟ ନୁହେଁ, ଖାସ କରିକି ଯଦି ଧାନର ସୁରକ୍ଷା କଥା କହିବା ବା ତାଙ୍କର ଯୋଉ ପରିଶ୍ରମ ଥିଲା ବର୍ଷକର ତା ପାଇଁ ତ ଏଇଟା ବହୁତ ବଡ଼ ଦିନ, ତ ଏତେ ଅବସ୍ଥା କାହିଁକି ଆସିଲା? ନା ମିଲର ବି ଅପେକ୍ଷା କରୁଥିଲେ ଯେ ଏମିତି ସମୟ ଗଡ଼ାଯିବ, ଶେଷରେ ଯଦି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ନ ଶୁଣିଲା ତ ତାଙ୍କର ମନମାନି ପୁଣି ଥରେ ଚାଲିବ। ଦେଖନ୍ତୁ, ଗୋଟେ କଥା କହିବା ଯେ ନୟାଗଡ଼ ଜିଲ୍ଲାରେ ବାତ୍ୟା ଜୁଆଦର ପ୍ରଭାବରେ ଚାଷୀମାନଙ୍କର ପ୍ରାୟ
40% ରୁ 50% ଧାନ ନଷ୍ଟ ହୋଇଯାଇଥିଲା। ବାକି ଯୋଉ ବଳକା କଷ୍ଟ ଧାନ ରହିଥିଲା ଚାଷୀ ମାନେ ତାକୁ ମଣ୍ଡିରେ ବିକି କିଛି ଋଣ ସୁଝିବେ ବୋଲି ଯେତେବେଳେ ଆଶା ବାନ୍ଧିଥିଲେ, ସେଇ ସମୟରେ ଏଭଳି ଭାବରେ ଯୋଉ ମିଲର ମାନଙ୍କର ମନମାନି ଏବଂ ନୟାଗଡ଼ ଜିଲ୍ଲା ପ୍ରଶାସନର ଯେଉଁଭଳି ଭାବରେ ମିଲର ମାନଙ୍କର ଏଇ ଯୋଉ ମନମାନିକୁ ଆଖି ବୁଜି ଦେଇଛି ଜିଲ୍ଲା ପ୍ରଶାସନ ଏବଂ ଚାଷୀମାନଙ୍କୁ ଯୋଉ ଚାଷୀମାନଙ୍କର ଧାନ ଉଠିପାରୁନି ଏ ସମସ୍ୟାର ସମାଧାନ ଦିଗରେ ଯେଉଁଭଳି ଭାବରେ ବିଭିନ୍ନ ବ୍ଲକରୁ ଚାଷୀମାନେ ଯାଇକି ଦାବିପତ୍ର ଦେଉଛନ୍ତି ଏବଂ ଖଣ୍ଡପଡ଼ା ବ୍ଲକର ଚାଷୀମାନେ ମଧ୍ୟ ଏଦିନ ଆସିଥିଲେ ଜିଲ୍ଲାପାଳଙ୍କ ଅଫିସ ତାଙ୍କ ଧାନ ବସିଥିଲେ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତମର ଧାନ ଉଠିବ, କିନ୍ତୁ ଆଜିକୁ 7 ରୁ 8 ଦିନ ବିତିଗଲାଣି କିନ୍ତୁ ଏପର୍ଯ୍ୟନ୍ତ ଖଣ୍ଡପଡ଼ା ବ୍ଲକରେ ମଣ୍ଡିରୁ ଚାଷୀମାନଙ୍କର ଧାନ ଉଠିପାରୁନି। ଇଏ ଗୋଟେ କୃଷିମନ୍ତ୍ରୀଙ୍କ ଜିଲ୍ଲାରେ କୃଷକମାନଙ୍କର ସମସ୍ୟା କିଭଳି ଭାବରେ କୋଉ ସ୍ତରରେ ରହିଛି ସେଥିରୁ ସ୍ପଷ୍ଟ ଅନୁମାନ ହେଉଛି। ନିହାତି ଭାବରେ ଶିବରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡ଼େଟ୍ ପାଇଁ। ଆମେ ଚିନ୍ମୟ ଦେଖୁଥିଲେ ଜଗତସିଂହପୁର କଥା ଦେଖୁଥିଲେ, ଏବେ ନୟାଗଡ଼ କଥା ଦେଖୁଥିଲେ। ଗୋଟିଏ ପଟେ ଚାଷୀ କିଭଳି ଖଜଣା ଦେଉଛନ୍ତି, ଏପଟେ ଧାନ କିଭଳି ଭାବରେ ପଡ଼ି ରହୁଛି ସେମିତି 7 ଦିନ ହେଲା, ତାପରେ ବି ତାଙ୍କ ସମସ୍ୟାର ସମାଧାନ। କମଳାକାନ୍ତ, ଦେଖନ୍ତୁ ଚାଷୀଙ୍କ ପ୍ରସଙ୍ଗ ସବୁବେଳେ ଖବରକାଗଜର ମୁଖ୍ୟ ପ୍ରସଙ୍ଗ ହୋଇଛି, ଏବଂ ଯଦି ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା କହିବେ ସେଥିରେ ମଧ୍ୟ ଆପଣ ଦେଖିବେ ପ୍ରତ୍ୟେକ ଦିନ ଟିଭିର ହେଡ଼ଲାଇନ୍ସ ମଧ୍ୟ ବନେ। କଥା ହେଉଛି ଯିଏ ଆମକୁ ଅନ୍ନ ଦେଉଛନ୍ତି ଅନ୍ନଦାତା, ତାଙ୍କର କିନ୍ତୁ ଦୁଃଖ ସରୁନି। କେତେବେଳେ ବର୍ଷା, ଯେଉଁ ଅଭାବୀ ବର୍ଷା ଦେଖାଯାଉଛି, କେତେବେଳେ ଅଦିନିଆ ବର୍ଷା, କେତେବେଳେ ଯେଉଁ ସାର ଏବଂ ପୋକ ସମସ୍ୟା, ଏହା ସହିତ ବିଭିନ୍ନ ପ୍ରକାର ବିହନର ସମସ୍ୟା, ଏଇଟା ବି ଦର୍ଶାଉଛି ଯେ ରାଜ୍ୟରେ କିଭଳି ଭାବରେ ଚାଷୀଙ୍କର ସ୍ଥିତି ରହିଛି। ବିଲକୁଲ। ତେବେ ବର୍ତ୍ତମାନ ତ ସମୟ ସରିଛି, ଆମକୁ ବିଦାୟ ନେବାକୁ ପଡ଼ିବ। ତା ସହିତ ସତେ ସକାଳ ଯେମିତି ଆମର ଦୁଇ ଭାଗ ହେଇଛି, ଆମେ ଗତକାଲି ବି ଆପଣଙ୍କୁ କହିଥିଲୁ ଯେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରହିଛି ତାହା ସେଥିରେ ଆମ ଅତିଥି ମଧ୍ୟ ଯୋଡ଼ି ହେବେ, କିନ୍ତୁ ବର୍ତ୍ତମାନ ପାଇଁ ଖବରକାଗଜ ପୃଷ୍ଠାରୁ ଏତିକି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର। ଆଜି ବିଜେପି କର୍ମୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। 5 ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ଦେବେ ବିଜୟ ମନ୍ତ୍ର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଲ୍ଇଡିରେ କାର୍ଯ୍ୟକ୍ରମର ପ୍ରସାରଣ। ଦେବଭୂମିରେ ଜମୁଛି ନିର୍ବାଚନୀ ପ୍ରଚାର, ହେଭି ୱେଟକୁ ନେଇ ବିଜେପିର ମେଗା ଇଲେକ୍ସନ ରାଲି। ପ୍ରଚାର କରିବେ ଉତ୍ତରାଖଣ୍ଡ, ହରିୟାଣା, ହିମାଚଳର ମୁଖ୍ୟମନ୍ତ୍ରୀ। ଦଳର ମନୋବଳ ବଢ଼ାଇବେ ଅମିତ ଶାହ, ରାଜନାଥ ସିଂହ ଓ ଜେପି ନଡ୍ଡା। ବଜେଟ୍ରେ ବିକାଶର ନୂଆ ବିଶ୍ୱାସ, 100 ବର୍ଷ ପାଇଁ ଫିଟାଇବ ବାଟ। 60 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ପାଇଁ ବ୍ୟବସ୍ଥା, 25,000 କିଲୋମିଟର ଜାତୀୟ ରାଜପଥ ନେଟୱାର୍କର ହେବ ସମ୍ପ୍ରସାରଣ। ବଜେଟ୍ରେ ଶିକ୍ଷାକୁ ବଡ଼ ଗୁରୁତ୍ୱ, ଆରମ୍ଭ ହେବ ପିଏମ୍ ଇ ବିଦ୍ୟା, ଟିଭି ଜରିଆରେ ପିଲା ପଢ଼ିବେ ପାଠ। ଆଜି ମହାପ୍ରଭୁଙ୍କ ପଦ୍ମବେଶ, ବଡ଼ ସିଂହାର ବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, କଟକଣା ଭିତରେ ସାଧାରଣ ଦର୍ଶନ। ଅର୍ଘସାତର ରତ୍ନଭଣ୍ଡାରର ଏକ୍ସକ୍ଲୁସିଭ ଦସ୍ତାବିଜ, ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ କରାଯାଇନି ଚିଠି। ଯାଞ୍ଚର 4 ବର୍ଷ ବିତିଗଲା ହେଲେ ମରାମତିର ନାଁ ଉଠୁନି, ସମ୍ବେଷଣ ପ୍ରସଙ୍ଗ ଉପରେ ଏଏସ୍ଆଇର ଖାମଖିଆଲି ନୀତିକୁ ନେଇ ପ୍ରଶ୍ନ। ରାଜ୍ୟରେ କମୁଛି ଶୀତ, ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ଆଶଙ୍କା, 4ରୁ ବର୍ଷାର ପରିମାଣ ବଢ଼ିବ। ଏବଂ ଅନ୍ୟକୁ ସାହାଯ୍ୟ କରିବାର ନିଆରା ଧାରା, ନିରାଶ୍ରୟ ଯୁବତୀଙ୍କୁ ଭଉଣୀ ଭାବେ କଲେ ଗ୍ରହଣ, ଉଠାଇଲେ ଭଉଣୀର ବାହାଘର ଖର୍ଚ୍ଚ। ବ୍ରହ୍ମପୁର ଲୋଚାପଡ଼ା ଅଞ୍ଚଳର ଭାଇ ବିକିଙ୍କ ବଦାନତାକୁ ନେଇ ଛୁଟୁଛି ପ୍ରଶଂସା। କମଳାକାନ୍ତ, ଆମେ ଯେମିତି ସତ୍ୟ ସକାଳର 2ଟି ସେଗମେଣ୍ଟ ଆଗରୁ ଗୋଟେ ପାର୍ଟରେ ନେଉଥିଲେ, ଏବେ 2-3ଟି ପାର୍ଟରେ ଯାଉଛେ, ସେମିତି ବର୍ତ୍ତମାନର ଯେଉଁ ସେଗମେଣ୍ଟ ରହିଛି ଇଏ ହେଉଛି ଅତିଥିଙ୍କ ସେଗମେଣ୍ଟ। ପ୍ରତ୍ୟେକ ଦିନ ଆମେ ଆପଣଙ୍କ ସକାଳକୁ ଆଉ ଟିକେ ସତେଜ କରିବା ପାଇଁ, ଆଉ ଟିକେ ଖୁସ୍ ମିଜାଜ କରିବା ପାଇଁ ଜଣେ ଜଣେ ଅତିଥିଙ୍କୁ ଡାକୁ ଏବଂ ତାଙ୍କ ସହିତ ଅନେକ କଥା ହଉ, ତାଙ୍କ ପ୍ରଫେସନ ବିଷୟରେ ଏବଂ ତାଙ୍କ ପର୍ସନାଲ ଲାଇଫ ବିଷୟରେ ଅନେକ ପ୍ରକାର ଗୀତ ମଧ୍ୟ ଶୁଣୁ, ଯଦି କୌଣସି ସିଙ୍ଗର ଥାଆନ୍ତି ସେଭଳି ଆଜି ମଧ୍ୟ ଅଛନ୍ତି ଯିଏ। କମଳାକାନ୍ତ, ଟିକେ ତାଙ୍କ ପରିଚୟ କରାଇଦେବେ ଯିଏ ରହିଛନ୍ତି ଆମର ଆଜି, ସୁନ୍ଦର କଳାକାର ଆମ ସହିତ ଆଜି ଅଛନ୍ତି, କିଏ ସେ ଅତିଥି ଅଛନ୍ତି କମଳାକାନ୍ତ କହିବେ? ନିହାତି, ସମୀକ୍ଷା ପାଢ଼ୀ ରହିଛନ୍ତି, ବୟସ ମାତ୍ର 7 ବର୍ଷ। ସେ ଯଦି ଦେଖିବା ବାରିପଦାର, ସେ ହେଉଛନ୍ତି କୁନି କଳାକାର। ବାରିପଦା ନିହାତି ଭାବରେ କଳାର ସହର ଭାବେ ପରିଚିତ। ତେବେ ସମୀକ୍ଷା ଆଉ ଜଣେ ତା ଦେହରେ ନାଁ ଯୋଡ଼ାଇଛନ୍ତି, ଏତେ କମ୍ ବୟସରୁ ସେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସଫଳତା ବି ପାଇଛନ୍ତି,
ରାଜ୍ୟ ବାହାରେ କଥା କହିବା, ଜିଲ୍ଲା ବାହାରେ କଥା କହିବା, ସବୁଠି ସେ ନିଜର ଯେଉଁ କଳାକାରୀ ସିଏ ଦେଖାଇ ସାରିଛନ୍ତି। ତ ବେଶୀ ଡେରି କରିବାନି, କାରଣ ଆମ ସହିତ ସମୀକ୍ଷା ପାଢ଼ୀ ଯୋଡ଼ି ସାରିଛନ୍ତି। ସମୀକ୍ଷା, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି, କେମିତି ଅଛ? ଭଲ ଅଛ ସମୀକ୍ଷା? ଆଜି ବହୁତ ସୁନ୍ଦର ଦେଖାଯାଉଛ, କ୍ୟୁଟ୍ ଦେଖାଯାଉଛ। अच्छा, तुम डाको नाटा कौन प्रथमे जानिबा तापरे आगे। थैंक यू सो मच, वेलकम। अच्छा, तमो जैकेट ता बहुत सुंदर है छी। थैंक यू। के किनी छी? थैंक यू सो मच। के किनी छंती? मामा किनी छंती ना निजो पसंद रे किनी छंती? मामा। मामा किनी छंती, वेरी गुड। अच्छा, मामा को पसंद को? मामा निजो पसंद रे किनी छंती। अच्छा, मामा को पसंद सब बेले तमरो पसंद हे जे? बढ़िया लगे मामा पसंद। बिल्कुल। तमा को डाको नाडा चिन्मटी डाके, तो तमा डाको नाडा कौन समीक्षा मंत्री कहितो? समीक्षा बहुत बढ़िया ना आइछि, किंतु डाको घरे कौन डाकंती? मते घरे मो निक नेम हला मिष्टी, आ मो पापा नाम हला सत्यरंजन पाड़ी, आ मामा नाम हला सुनीता पाड़ी। अच्छा, वेरी फास्ट। माने तमे निक नेम पचालो कमलाकांत, किंतु देखो से पापांको ना मामांको ना समस्तंको ना कहि दिले, बहुत सुन्ना झियो। तबे मिष्टी डाकंती घरे? मिष्टी डाकंती? अच्छा, डाकंती। अच्छा, मिष्टी माने मीठा, ताले सेथि पई मीठा मीठा कथा कहउछ तमे? से कहीं केड़ी बस संदिता निहात होरे कहां एते छोटे बयसर कारण केते केड़े बड़ बड़ कलाकार अछन, किंतु आज हम पहरे कुन्नी कलाकार अछन हमर समीक्षा रहिछन। समीक्षा, तमे के बहुत गुडे प्रतियोगिता रे भाग नै छ, त जानु छ त माने सेठी तमे जितु छ, खुशी लागु छ? बहुत खुशी लागे, म सब वाले प्रतियोगिता रे जाए, आओ प्राइस लिए, आओ म कलकत्ता एडिशन को भी जाइतली डीआईडी को। अच्छा, तबे मिष्टी जेतेबेले आपण डांस कले बा तमे डांस सिखिलो, सेतेबेले किए मामा कहितले डांस सिखिबा पई, ने किए कहितले ना तमरो इच्छा हला जे नाही मु डांस करबी? ना मु जेतेबेले छट्टा थिली ना, जा भी एबे भी छोटा अच्छा हम नाचो थिली, सेतेबेले बाप मां बापा को फील हला कि मते डांस करिया को भल लागे, सेतेबेले मु डांस क्लास रे एडमिशन ले। अच्छा, आउ त माने तमे बेसी केते बेले खुशी थाओ? डांस क्लास रे खुशी थाओ ना पाठ पढिबा समय रे खुशी थाओ? केते बेले बेसी खुशी हो? अते सब बेले खुशी लागे, पाठ पढला बेले भी, डांस करला बेले भी, ड्राइंग करला बेले भी, सब बेले। अच्छा, ड्राइंग भी करो? हां, ड्राइंग भी करे, ड्राइंग करिया को भला लागे मते। अच्छा, समय केमती मिले? हां, टाइम बाय टाइम करे, पाठा बेले पाठा, डांस बेले डांस, ड्राइंग बाय ड्राइंग, सेटल करले मैनेज हो जाए। अच्छा, जेतो बेले आज तमे जानिलो जी आज अर्गस न्यूज रे तो तमरो इंटरव्यू अछि, तमे अर्गस न्यूज रे आसीबो, टीवी रे आसीबो, लोक तुमको देखिबे, तमे आमन सहित कथा हबो, ता पूर्वरो किछि प्रिपेयर करितिलो ना सेमति किछि प्रिपेयर करिया को पड़ेनी? मु टिके खाली प्रिपेयर करथिले, बेसी भी प्रिपेयर करबा पई पड़लानी। अच्छा, ठीक अछि। अच्छा, तुम सांग मानु कहिले त आज देखियो मते टीवी रे, म आसीबि कहिले त तुम सांग तुम बेस्ट फ्रेंड मानु सब कहिले त? हां, कहि छि। अच्छा, से मन देखुतिबे तांकु किछि कहिया पय चाहिबो? टीवी रे से देखुतिबे त तुम सुनुतिबे किछि कहिया पय, जो कारण सबल त सामना सामनी कथा होछ, टीवी रे किछि कहिया पय चाहिबो तमरो जो सांग माने तुम देखु छेंदी? को कहवा पाई जाए कि से मते देखंतु, आउ से मते देखंतु, आउ अंति ये कर मते एडके फॉलो करथंतु, एटा को शेयर करंतु। बस तंको शेयर करंतु, तंको फॉलो करंतु, खूब सुंदर कथा। तुमरे केते संग होछंती मिस्टी? मु प्ले स्कूल रे जाइतले, मो संगे बहुत संग थिले, किंतु एबे तो न्यू स्कूल खुललानी, एबे तो मो तीन चारटा संग अछंति, तांकु कहबा पई चाहे। अच्छा, तमे को क्लास रे पाठ पढुछ?
ମୁଁ କ୍ଲାସ୍ 2 ରେ ପାଠ ପଢେ। କ୍ଲାସ୍ 2 ରେ ଆଚ୍ଛା ପାଠ କେମିତି ପଢ ଭଲ ପଢ? ହଁ ପାଠ ଭଲ ପଢେ। କ୍ଲାସ୍ ରେ ଫାଷ୍ଟ ହୁଅ? ହୁଁ ଫାଷ୍ଟ ହୁଏ ମୁଁ ୱିନର। अच्छा जेतबले ए जो रज क्वीन रे आपण भाग नैथिले आमे जानिचु तमे रज क्वीन जाईथिलो तमे सेठ कोन पचरा जेथिला आ मते सेठ सिम्बली पालसर पचरा जाईथिला आ फ्रूट्स वेजिटेबल्स एगुडा रे चिमे आमे गो वीडियो देखु जे से पूरा तमे मुंडो तळु करि एंती घुरि जाउछ ए की सिखेला तुम गेटा एकटा मते दीपू सर सिखाई जानती। अच्छा दीपू सर तमो सिखांती। अच्छा जे जो तमे वर्तमान सुधा कोन कोन सब नाचु छ नाचरो ना सब जान छ जहा जहा नाचु छ सब। हां ती कहि दियो टी हमटी जानिबा हम तमो को जान छ सब। ओ ना नाचरो गीत नाम कहबि आ छलिया बाबरी आओ आउ कंबली कंबली आउ तुम मिले एटा तो तमरो पसंद गीत माने जंती जंती ओडिसी जंती थाय सेमती सेमती किछ जानिछो ना जानिछो वर्तमान तो नाचो तो बहुत सुंदर अछि किंतु ना जानिछो सब कोन कोन नाचु छ सब ओडिसी तो मु सिखे नी किंतु छौ सिखे। अच्छा छौ बारी पदर बिल्कुल तबे मिस्टी जानिबा मिस्टी को कोन बेसी पसंद खाइबा पई मत्ते हला नान आउ मिक्स वेज पसंद खाइबा पई नान आउ मिक्स वेज आ बारी पदर मांस मुड़ी बारी पदर मांस मुड़ी पसंद जे किंतु बेसी सेटा पसंद मु मांस खाइनी ना। अच्छा ठीक अछि माने तमे पूरा वेजिटेरियन पूरा सेम सेम बढ़िया बढ़िया बढ़िया। अच्छा तबे जानिबू जे तबे जेतबेले जे कोनोसी पार्टिसिपेट करू छ जो प्रतियोगिता को जाउ छ से रज क्वीन हो किबा जो ठीक जाउ छ केते प्रिपेयर करो कोन कोन सब प्रिपेयर करो मु प्रिपेयर है के जाय बहुत मु सब मु अग्रे जते बेले भी डांस क्लास को जाय ना तते बेले मु घरे प्रैक्टिस कर दिए भल से 2 घंटा तापर डांस क्लास रे प्रैक्टिस कर दिए तापर बहुत प्रिपेयर है के जाय। अच्छा दिन मान भितरे केते समय पाठ पढो केते समय डांस करो केते समय ड्राइंग करो आ केते समय खेलो मुझे बेला उठे एक्सरसाइज करी दिए तापर ऑनलाइन क्लास करे होमवर्क कर दिए ब्रेकफास्ट के नहीं जाए तापर तो गाधे की मु डांस क्लास जाए डांस क्लास वासी सला पर भात खाई की सुई जाए तापर मु के खेले तापरे खेली सारा पर मामा फेर आसंती मु तांको मो डाउट क्लियर करे पाठर तापर मु टिके डांस करे तापर मु टिके ड्राइंग करे ड्राइंग करके आ जदी टाइम भी पाए मु एक्टिंग करे टिके बुक का रीड कर दिए आउ तापर तो मु डिनर नै के सुई जाए। अच्छा ताले तुम्हें जितेबले मामा स्कूल जानती बा मामा जेतु टीचर अछंती मामा स्कूल जाउछंती सेतुले का पखरे रुओ मजे जे मा सहित रुए मु। अच्छा की भलो मामा बेसी भलो ना पापा बेसी भलो दुई जन सारा भलो बस बहुत चला के छथि देखिले दुई जन जक भलो। अच्छा तमे एक्टिंग भी कर कहुतलो तो आमे एबे गोटे एक्टिंग मन अछि करिक देखि परिबो हां मु त बेसी ही जानेनी मु गोटे मां बारो देखले द्रौपदी रो गोटे एक्टिंग जानछि सेला टिके कहबी। हां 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 बढ़िया बढ़िया को मते स्पर्श करंतु नि राजमाता कुंती मु मळी न हेइ जी मु एबे आपन को पुत्रक पत्नी नुह मु एबे आपन को पुत्र बधु नुह
ମୁଁ ଏବେ ଆପଣଙ୍କର କୁରୁବଂଶର କୁଳବଧୁ ନୁହଁ ମୁଁ ଏତିକି ଜାଣିଛି। ବହୁତ ବଢ଼ିଆ ଥିଲା, ତମେ ରାଗି କହୁଛ ହେଲେ ବି କ୍ୟୁଟ୍ ଲାଗୁଛ, ଆମେ କ'ଣ କରିବା, କିନ୍ତୁ ବହୁତ ବଢ଼ିଆ ମନେ ରଖିଛ, ଆଗକୁ ବି ଆହୁରି ଆକ୍ଟିଂ ଶିଖ, ତମେ ଆକ୍ଟିଂ ବି ବଢ଼ିଆ କରିବ। ମିଷ୍ଟି ଗୀତ ଗାଓ। ଓକେ, ମୁଁ ଗୀତ ଗାଇ ତ ଜାଣେନି, କିଛି ଗୀତ ମନେ ନାହିଁ। हाँ गुट्टे मन अच्छी ये गुट्टे गाई दियो। हाँ गुट्टे गाई भी किंतु हिंदी वाला। हाँ ठीक है जी। जब मैं बादल बन जाऊं तब तुम बारिश बन जाना, जो कम पड़ जाए सांसे तो मेरा दिल बन जाना, जिम जिम सावन की बूंदे तो हर मौसम भर जाना, जो कम पड़ जाए सांसे तो मेरा दिल बन जाना। खूब सुंदर थिला जे गीतर माने जानी छो। अच्छा वेरी गुड, जाओ वर्षा पड़ुची। ବର୍ଷା ପଡ଼ୁଛି ଗୀତର ମାନେ ଠିକ୍ ଅଛି। ଆମେ ଆଗକୁ ଆହୁରି କଥା ହେବା, କିନ୍ତୁ ଗୋଟେ ବ୍ରେକ୍ର ସମୟ ଅଛି, ଆମେ ବ୍ରେକ୍ ନେଇଯିବା, ତାପରେ ପୁଣି ଥରେ ଫେରିବା, ଆଉ ଟିକେ କଥା ହେବା। କୁଆଡ଼େ ଯିବେ? ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ସମୀକ୍ଷା ପାଢ଼ୀ ଅଛନ୍ତି ବାରିପଦାର, ଆମର କୁନି ଅତିଥି ଆଜିର, ଏବଂ ବହୁତ ସୁନ୍ଦର ସୁନ୍ଦର କଥା ହେଉଛନ୍ତି। ତେବେ ଆଜିଠୁ ଆଉ ଗୋଟେ ତୁମ ନୂଆ ନାଁ ସୁପର ସମୀକ୍ଷା ହେଲା, ସୁପର ସମୀକ୍ଷା ଆଉ ଗୋଟେ ତୁମ ନୂଆ ନାଁ ଆଜିଠୁ ହେଲା, କାରଣ ଏତେ କଥା ସବୁ ଜାଣିଛୁ, ତେଣୁ ସୁପର ସମୀକ୍ଷା ତ ଦିଆଗଲା ନା ତୁମର, ହେଲା ମନେ ରଖିଥିବ। ଆଚ୍ଛା ତୁମେ ଜେଜେମା କଥା କହୁଥିଲ ଯେ ତୁମେ ଯେତେବେଳେ ବାପା ମମି ନଥାନ୍ତି ତୁମେ ତାଙ୍କ ପାଖରେ ରୁହ, ତ ଜେଜେମା ତ ନିହାତି ଭାବରେ ଗପ ସବୁ କହୁଥିବେ, ଗପ ସବୁ ଶୁଣ ତାଙ୍କଠୁ ଜେଜେମାଙ୍କଠୁ। ଶୁଣନ୍ତି ସଦାବେଳେ ନାଇଁ କି? କୋଉ ଗପଟା ବେଶୀ ଭଲ ଲାଗେ ମିଷ୍ଟି ତମକୁ? ପେଟେଣ୍ଟ ମେଡିସିନ। ହଁ ସେଥିପାଇଁ ପେଟେଣ୍ଟ ମେଡିସିନଟା ଆଗ କହିଦେଲ ନାଁଟା, ପେଟେଣ୍ଟ ମେଡିସିନ ଗପ ଶୁଣ ବୋଲି। ଆଚ୍ଛା ଘରେ ସବୁ କିଏ କିଏ ଅଛନ୍ତି ଆଉ ଥରେ ଟିକେ କହିଦିଅ, ଘରେ କିଏ କିଏ ଅଛନ୍ତି ତମର? ଘରେ ହେଲା ମୁଁ, ମୋ ମାମା, ମୋ ଜେଜେମା, ଆଉ ମୋ ପାପା ତ ବେଙ୍ଗଲୋରରେ ଚାକିରି କରନ୍ତି ସେ ତ ଆସିପାରନ୍ତିନି, ଆଉ ମୋ ମାମା ବି ଖୁଣ୍ଟାରେ ଚାକିରି କରନ୍ତି, ମୁଁ ହେଲା ଜେଜେମା ସହିତ ରୁହେ, ଆଉ ଯଦି ବି ସନ୍ଧ୍ୟାବେଳେ ଡ୍ୟାନ୍ସ ଏକାଡେମୀ ହୁଏ ତା ମୁଁ ସେଇଠିକୁ ଯାଏ ମୋ ମାମା ସହିତ, ଆଉ ଯଦି ସକାଳେ ହୁଏ ତାହେଲେ ମୋ ଜେଜେମା ସହିତ ଯାଏ। ଆଚ୍ଛା ଠିକ୍ ଅଛି। ଆଉ ମିଷ୍ଟି ଯେମିତି ଆମେ କଥା ହେଉଥିଲେ ଯେ ତୁମେ ପେଟେଣ୍ଟ ମେଡିସିନ ଗପ ଜାଣିଛ, ଆକ୍ଚୁଆଲି ସେ ପେଟେଣ୍ଟ ମେଡିସିନ ଗପଟା କ'ଣ ଆମକୁ ଟିକେ କହିବ କି? ଓକେ, ତ ମୁଁ କହିଲି କି ଗୋଟେ ସ୍ୱାମୀ ସ୍ତ୍ରୀ ଥିଲେ, ଯାହାକି ସ୍ୱାମୀ ସବୁବେଳେ ହେଲା ପିଆରା ଥିଲା, ଆଉ ଆଉ ସେ ସ୍ତ୍ରୀ କଥା ମାନୁନଥିଲା, ତ ସିଏ ହେଲା ସବୁବେଳେ ତାର ଗୋଟେ ଚାକର ଥିଲା, ସିଏ ହେଲା ସବୁବେଳେ ହେଲା ଅନ୍ୟମାନଙ୍କ ସହିତ ନାଚୁଥାଏ, ତାପରେ ସେ ଗୋଟେ ତାପରେ ସ୍ତ୍ରୀ ତାକୁ କିଛି କରତେ ଦେଲାନି, ତାକୁ ବନ୍ଦୀ ରଖିଦେଲା, ତାପରେ ସେ ତା ଚାକରକୁ କହିଲା କି ସିଏ ଶୁଇ ଯାଉ, ଆଉ ସେ ଝରକା ପଟେ ପଳେଇଲା, ପଳେଇଲା ବେଳକୁ ସିଏ ଦେଖିଲା ଯେ ସେ ମାନେ ଶୁଇଛି, ତାପରେ ଖୋଲିକି ତା ସ୍ତ୍ରୀ ଦେଖିଲା କି ଖୋଲିକି ସିଏ ସେଇଠି ଶୁଇଛି, ତା ମାନେ ତା ଚାକର ଶୁଇଛି, ତ ସେ ରାଗିଗଲା, ଆଉ ତା ଚାକରକୁ କହିଲା କି ତୁ କେନ ଶୁଇଛୁ,
ସେ ତା ମାଲିକ ଶୁଆଇଛି ବୋଲି କହିଲା। ସେ ରାଗିଗଲା ଆଉ କହିଲା କି ମୁଁ ଶୁଇବି ତୁ ଯା। ତାପରେ ସେ ଶୁଇଲା। ତାପରେ ସେତେବେଳେ ଯେ ଆସିଲା ତା ମାଲିକକୁ ଗୋଟେ ଝାଡ଼ୁରେ ମାରିଲା। ତ ସେଇଠୁ ତା ସେ ପ୍ୟାରା ଛାଡ଼ିଗଲା ତାର। ସେଇଠୁ ପ୍ୟାଟର୍ନ ମେଡ଼ିସିନ ତା ନାଁ। ସିମୁ ଏତେ ସୁନ୍ଦର ପେଟେନ୍ ମେଡ଼ିସିନ୍ର କେବେ ବୋଧେ ଶୁଣିନଥିବ, ମୁଁ ତ ଶୁଣିନଥିଲି, ଏତେ ସୁନ୍ଦର ଭାବରେ କହିଲେ। ଆଚ୍ଛା ଠିକ୍ ଅଛି, ମାନେ ଖୁବ୍ ସୁନ୍ଦର ଭାବରେ କଥା କହିଛନ୍ତି। ଆଉ କେତେ କଥା କହିବା ପାଇଁ ଭଲ ପାଆନ୍ତି ମିଷ୍ଟି? ମତେ ବହୁତ କଥା କହିବାକୁ ଭଲ ଲାଗେ। ଭଲ ଲାଗେ ନାଇଁ, ସବୁବେଳେ କଥା କହୁଥା। ଆଚ୍ଛା କ'ଣ କ'ଣ ସବୁ ଡ୍ରଇଂ କରିଛ? ଆଚ୍ଛା କ'ଣ କ'ଣ ସବୁ ଡ୍ରଇଂ କରିଛ? କ'ଣ ପେଣ୍ଟ ବନେଇଛ? ମୁଁ ସିନେରୀ କରିଛି। ମୁଁ ତ ହେଲା ସିନେରୀ କରିଛି, ଟ୍ରାଡିସନାଲ ବ୍ରାଇଡ୍ ପେନସିଲ ସ୍କେଚରେ କରିଛି, ଆଉ ସବୁ କିଛି କରିଛି। ଆଉ ମାନେ କ୍ଲିନଲିନେସ୍ର କିଛି କରିଛି, ଏମିତି ମୋରାଲ ଡ୍ରଇଂସ କା ବି। ଆଉ ମୁଁ ଯେଉଁ କ୍ରେୟନ୍ସ ଥାଏ, ଅଏଲ୍ ପେଷ୍ଟେଲ୍ସ ଥାଏ, ୱାଟର୍ କଲର୍ରେ ବି କରିଛି। ଆଚ୍ଛା ତମେ ତ ଯେହେତୁ ନାଚୁଛ, ଟିଭି ତ ଦେଖୁଥିବ, ସେଠି ସବୁ କିଏ ସବୁ ଭଲ ଡ୍ୟାନ୍ସ କରନ୍ତି କିଛି ନାଁ ଜାଣିଛ? ଯେଉଁମାନେ ସବୁ ଭଲ ଡ୍ୟାନ୍ସ କରନ୍ତି ଯେମିତି ମାଧୁରୀ ଦୀକ୍ଷିତ, ସେମିତି ନାଁ କିଛି ଜାଣିଛ? କାହା ଡ୍ୟାନ୍ସ ଭଲ ଲାଗେ ସବୁ? ତୁଷାର ସାର୍, ଆଉ ମାଧୁରୀ ଦୀକ୍ଷିତ କର, ଆଉ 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 ଶିଳ୍ପା ସେଠୀର, ଆଉ ଆଉ ହେଲା ହଁ, ସେସବୁ ବଢ଼ିଆ ବଢ଼ିଆ ଅଛନ୍ତି। ତମେ ତ ଦେଖୁଛ, ମୁଁ ଜାଣିପାରୁଛି ତମେ ବହୁତ ବଢ଼ିଆ ଡ୍ୟାନ୍ସ ବି କରୁଛ। ସେଠି ବି ତମେ ଯିବ, ଯେଉଁମାନେ ସବୁ ଜଜ୍ ହେଇକି ବସୁଛନ୍ତି ଟିଭିରେ ନାଚୁଛନ୍ତି ସବୁ, ତମର ବି ସେମିତି ଇଚ୍ଛା ଅଛି ଯାଇକି ସେଠି ନାଚିବ ନା? ମୋର ଇଚ୍ଛା ଅଛି, ମୋର ଆଶା ଅଛି ସେଠିକୁ ରିଆଲିଟି ସୋ ଯିବି, ସେଠି ନାଚିବି। ଆଚ୍ଛା ଆମେ ବି ଆଶା କରିବୁ ଯେ ଆମେ ବି ଠାକୁରଙ୍କୁ ଡାକିବୁ, ତମେ ବହୁତ ଆଗକୁ ଯାଅ, ଭଲ ଡ୍ୟାନ୍ସ କର, ସେଠି ଜଜ୍ ହେଇକି ବସ। ଆମେ ବି ଆଗକୁ ଦେଖିବୁ ଯେ ମିଷ୍ଟି ସେଠି ବସିଛନ୍ତି, ସମୀକ୍ଷା ପାଢ଼ି ଯିଏ ଜଜ୍ ହେଇଛନ୍ତି, ଯିଏ ପୁରା ଛୋଟବେଳେ ଆମ ସହିତ କଥା ହଉଥିଲେ। ମନ ରଖିଥିବ ସେତେବେଳେ ତାଙ୍କର ଆଶୀର୍ବାଦରୁ ମୁଁ ସେଇଠୁ ରିଆଲିଟି ସୋ ଯିବି, ଆସିକି ନାଚିକି ଜଜ୍ ବସିବି। ବା କେତେ ସୁନ୍ଦର କଥା କହୁଛନ୍ତି। ତୁମେ ପଚାରେ ଯେ ବଡ଼ ହେଲେ କ'ଣ, ବଡ଼ ହେଲେ କ'ଣ ଲକ୍ଷ୍ୟ, ଏଇଟା ତ ନିହାତି କ୍ଲାସ୍ ବି ସଦାବେଳେ ପଚାରୁଥିବେ, ତ ଆମେ ବି ସେଇଟା ଟିକେ ପଚାରିଦେବୁ, ବଡ଼ ହେଲେ କ'ଣ ହେବ ବୋଲି ଭାବିଛ? ମୁଁ ବଡ଼ ହେଲେ ଗୋଟେ ଡକ୍ଟର ହେବି, ରୋଗୀମାନଙ୍କ ସେବା ରହିବି, ତା ସହିତ ଗୋଟେ ଡ୍ୟାନ୍ସର ହେବି ମୋର ଆଶା ରହିଛି, ଆଉ ଚାନ୍ସ ପାଇଲେ ଗୋଟେ ହିରୋଇନ୍ ବି ହେବି। ଆଚ୍ଛା ପୁରା ମାନେ ମଲ୍ଟି ଟ୍ୟାଲେଣ୍ଟେଡ୍, ମାନେ ଡକ୍ଟର ବି ହେବେ, ହିରୋଇନ୍ ବି ହେବେ, ଡ୍ୟାନ୍ସ ବି କରିବେ। ହିରୋଇନ୍ ହେବେ କହିଲେ ଚିନ୍ମଟି ପଚାରିଦା, କୋଉ ହିରୋଇନ୍ ତମର ପସନ୍ଦ? ସମୀକ୍ଷା, ସୁପର ସମୀକ୍ଷା ମୋ ଫେଭରାଇଟ୍ ହିରୋଇନ୍ ନାମ ହେଉଛି ଭୂମିକା ଆଉ ଶୀତଲ। ଆଚ୍ଛା ମାନେ ଆମର ଓଡ଼ିଆରେ ଦୁଇ ଜଣ ହିରୋଇନ୍। ଆଚ୍ଛା ତମେ ତାଙ୍କ ସହିତ ବି ଯାଇ ଆକ୍ଟିଂ କରିବ ନାଇଁ କି? ଆଚ୍ଛା ତମେ ଭୂମିକାଙ୍କୁ କେବେ ଦେଖିଛ ସାମ୍ନାସାମ୍ନି, ଶୀତଲଙ୍କୁ କେବେ ଦେଖିଛ? ହଁ ଭୂମିକା, ଭୂମିକା ମ୍ୟାଡ଼ାମ, ଶୀତଲ ମ୍ୟାଡ଼ାମଙ୍କୁ ମୁଁ ରଜ କୁଇନ୍ ଯେତେବେଳେ ଯାଇଥିଲି ସେତେବେଳେ ଦେଖିଛି। ଆଚ୍ଛା ଠିକ୍ ଅଛି, ତମେ ଦୁଇଟା ଆଲବମ୍ରେ ବି ଅଭିନୟ କରିଛ, ସେ ଆଲବମ୍ ଦୁଇଟା କ'ଣ ମନେ ଅଛି? ଟିକେ ସେଥିରୁ ଗାଇକି ଟିକେ ଶୁଣେଇବ ଆମକୁ। ହଁ ଗୋଟେ ରାଜି ଥରେ ହେଇଯାଏଟା ଗୋଟେ ଥିଲା, ଆଉ ହାତ ଧରି ଚାଲିଟା ଏବେ ରିଲିଜ ହେଇନି, ଫେବୃଆରୀ ରିଲିଜ ହବ। ଆଚ୍ଛା ସେ ଗୀତ ଟିକେ ଗାଉନ। ରାଜି ଥରେ ହେଇ ଯାଟା ଗୋଟେ ଥିଲା, ହଁ ରାଜି ଥରେ ହେଇ ଯା ତତେ କରିଦେବି ଘର ବାଲିରେ, ପୁରା ମନେ ହେଉ ଗୀତରେ ଯେହେତୁ ସେ ଆକ୍ଟିଂ କରୁଛି। ହାତ ଧରି ଚାଲିଟା ତା ଠିକ ଅଛି, ନିହାତି ଭାବରେ
ତେବେ ଯେତେବେଳେ ବୁଲିବାକୁ ଯାଅ, ତୁମକୁ ବୁଲିବାକୁ ଭଲ ଲାଗେ ନା ଘରେ ରହିବାକୁ ବେଶୀ ଭଲ ଲାଗେ, କୋଉଟା ଭଲ ଲାଗେ? ମତେ ବୁଲିବାକୁ ଭଲ ଲାଗେ। ଆଚ୍ଛା, ତେବେ ତାହେଲେ ମାନେ ବୁଲିବାକୁ ବି ଘରରେ ରହିବାକୁ ବି ବାରିପଦାରେ ବହୁତ ଗୁଡିଏ ଭଲ ସ୍ପଟ, ପିକନିକ୍ ସ୍ପଟ ଅଛି, ଭଲ ଜାଗା ଅଛି। ବାରିପଦାରେ କୋଉ ଜାଗା ତମକୁ ବେଶୀ ଭଲ ଲାଗେ? ତେବେ ସମୀକ୍ଷା ତ ଏତେ ସୁନ୍ଦର କଥା ହଉଥିଲେ, ଇଚ୍ଛା ତ ହଉନଥିଲା, କିନ୍ତୁ ସମୟ ବି କମ୍ ଅଛି ନା, ତେଣୁ ଆଉ କେଉଁ ଦିନ କଥା ହେବା ଆହୁରି ସମୀକ୍ଷା, ଆହୁରି ବି ତମେ ଆଗକୁ ଯାଅ, ଆହୁରି ନୂଆ ନୂଆ କଥା ଆମେ ତମକୁ ପଚାରିବା, ଆଉ ତମେ ଯେଉଁ କହୁଛ ତମେ ଯାଇ ଜିତିବ, ପୁଣି ଥରେ ଆଉ ଥରେ କଥା ହେବା, ହେଲା? ଆଚ୍ଛା ସମୀକ୍ଷା, ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛୁ, ତମେ ବହୁତ ଆଗକୁ ଯାଅ, ଜୀବନରେ ସୁସ୍ଥ ଜୀବନ ବିତାଅ ଏବଂ ଏହା ସହିତ ସବୁ ସଫଳତା ମଧ୍ୟ ପାଅ। ବହୁତ ବହୁତ ଧନ୍ୟବାଦ ତମେ ଆମ ସହିତ ଆଜି ଯୋଡ଼ି ହେଲ ଏବଂ ଆମ ଦର୍ଶକଙ୍କ ବହୁତ ଲୋକ ତମକୁ ଆଜି ଟିଭିରେ ଦେଖିଲେ ଏବଂ ସେମାନଙ୍କ ସକାଳ ଆଉ ଟିକେ ସତେଜ ହେଲା। ବହୁତ ବହୁତ ଧନ୍ୟବାଦ। ଆଚ୍ଛା କମଳାକାନ୍ତ ଆମ ସହିତ ତ ଥିଲେ ଆଜି, କୁନି କଳାକାର, ଶିଶୁ କଳାକାର ସମୀକ୍ଷା ପାଢ଼ୀ ଥିଲେ, ତାଙ୍କ ସହିତ କଥା ହେଲେ, କେତେ ମିଷ୍ଟି ତାଙ୍କ ନାଁ ଏବଂ ପୁରା ମିଠା ମିଠା କଥା କହୁଛନ୍ତି, ସୁନ୍ଦର ଲାଗିଲା। ଆଶା କରୁଛୁ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିଥିବ ଏବଂ ତାଙ୍କ ସକାଳ ଆଉ ଟିକେ ସତେଜ ହେଇଥିବ। ଯେହେତୁ ସମୟ ହିସାବ ଦେଲାଣି, ଆମକୁ କାର୍ଯ୍ୟକ୍ରମକୁ ଏଠି ରଖିବାକୁ ପଡ଼ିବ। ନମସ୍କାର।